ରବୀନ୍ଦ୍ର ସାହୁ ଆପଣ ହେଉଛି ଯେଉଁ କରମଣ୍ଡଳ ଦୁର୍ଘଟଣା ହେଲାବେଳେ ଆପଣ ସେ ଯେଉଁ ଶବ ଗୃହ ଥିଲା ସେଇ ଗଦା ଗଦା ଶବ ଭିତରେ ଆପଣଙ୍କର ପୁଅକୁ ଖୋଜୁଥିଲେ ଆଜି ଆପଣଙ୍କ ନାଁରେ ଆପଣଙ୍କ ବୋହୂ ଥାନାରେ ଅଭିଯୋଗ ଆଣିଛନ୍ତି ସେ ବାବଦରେ ଆପଣ କ'ଣ କହିବେ କ'ଣ କହିବେ ଆଜ୍ଞା ତମେ ଯାଇଥିଲୁ ସେଦିନ ପୁଅ ବୋହୂ ମୁଁ ବାସଦେବପୁର ଯାଇଥିଲୁ ଆଉ ସେ ତାଙ୍କ ଲୋକ ବି ଆସିଥିଲେ ସେଠିକି ଯାଇଥିଲେ ଏଠିକି ବି ଗୋଟେ ଗାଡ଼ି ଲୋକ ଆସିଥିଲେ କିଛି ପଚରା ନାହିଁ ଉଚରା ନାହିଁ ବ୍ରାହ୍ମଣୀ ଗାଁ ଗଲେ ମୋ ଶ୍ୱଶୁର ଘରକୁ ଘାଟୁ ମୋ ଶଳାକୁ ଧିନିକି ହେଲେ ଆସିକି ଜୋର ଜବରଦସ୍ତ ଏଇ ଗାଡ଼ିରେ ବସେଇକି ନେଇକି ଗଲେ ବୋଉକୁ ଆପଣ କ'ଣ ପ୍ରକୃତରେ ତାଙ୍କ ଘରେ ଯେଉଁ ଆକାଉଣ୍ଟରେ ଥିବା ଟଙ୍କାକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି ଏ କଥା ସତ ନା ମିଥ୍ୟା ଏ କଥା ଆଜ୍ଞା ସତ ବୋଉ ବୋଉ ଜ୍ଞାତର ମୁଁ ସବୁ କରୁଛି ବୋଉକୁ ସବୁ ପଚରା ହେଇଛି ଆଜ୍ଞା ଆଜ୍ଞା ମିଛ କଥା ଏସବୁ ଏ କଥା ସବୁ ମିଛ କ'ଣ ଧମକ ଚମକ ପୁଅ ମଲା କତୁରୁ ମୁଁ ଝିଅ ଚାହିଁ ତାକୁ ଅଧିକ କରିଛି ଦେଢ଼ ବର୍ଷ ହେଲା ସେ ଆଇଲାଣି ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି କିଛି ମୁଁ ଅସୁବିଧା କରିନାହିଁ ବୋଉର ଏ ଭିତରେ ଯେଉଁ ବୋହୁ ଯେଉଁ ଆଣିଛନ୍ତି ଅଭିଯୋଗ ଏ ଭିତରେ ଆପଣ କ'ଣ ଅନୁମାନ କରୁଛନ୍ତି କ'ଣ କାହିଁକି ସେମିତି ଅଭିଯୋଗ ଦେଲେ କ'ଣ ପାଇଁ ଅଭିଯୋଗ କଲେ କାଲି ତାଙ୍କର ପହରଦିନ ଗଲା କତୁରୁ ଶୁକ୍ରବାର ଠାରୁ ତାଙ୍କର କ'ଣ ତାଙ୍କ ମଥାରେ ଭୂତ ପୁରୀ ଦେଇଛନ୍ତି କେମିତି ଜାଣିବା ଭୂତ ଏଠି ମୋର ଭଲ ଥିଲା ନା ସେ ବର୍ତ୍ତମାନ କେଉଁଠି ଅଛନ୍ତି ସେ ବାପ ଘର ଅତର ଅଛନ୍ତି ଶୁକ୍ରବାର ଠାରୁ ଯାଇକି କାଲିର ଘଟଣା ପରେ ଆପଣ ବୋଉ ସହିତ ଯୋଗାଯୋଗ କଲେ ନେଇକି କାଲି ଆଜ୍ଞା ମୁଁ ଥିନିନି ଘରେ ମୁଁ ଯାଇଛି ସକାଳୁ ବୋଧେ ଛଅଟା ସାଢ଼େ ଛଅଟା ଖଣ୍ଡ ହେବ ଆସିଲା ବେଳକୁ ରାତି ନଅଟା ହେଲା ଏଇସବୁ ଘଟଣା ବାବଦରେ ଆପଣ ବୋଉ ସହିତ କିଛି ଆଲୋଚନା କଲେଣି କି କାହିଁକି ମା' ଏମିତି କେସ୍ ଦେଲୁ ମନରେ କ'ଣ କଥା ଏ ବିଷୟରେ କିଛି ପଚାରିଲେଣି ନା ପଚାରିନି ଆଜ୍ଞା ମୁଁ ତ ଜଣେ ମୂର୍ଖ ଲୋକ ଫୋନ୍ ଫାନ୍ କରାଯ ଏଇ ଆଇନ ଏଇ ଜାଗା ଯାଇଥିଲି ଫୋନ୍ କରିଥାନ୍ତି ବୋଉ କତି ଆପଣଙ୍କ ନାଁଟା କ'ଣ ଅନ୍ନପୂର୍ଣ୍ଣା ସାହୁ କ'ଣ ଆପଣଙ୍କ ବୋହୁ ଯାଇକି ଯେଉଁ ଶ୍ୱଶୁର ନାଁରେ ଦେଇଛି ଗୋଟେ ଥାନାରେ କେସ୍ ସତ୍ୟତା ବୋଲି ସେ ବ୍ୟାଙ୍କକୁ ଶ୍ୱଶୁର ବୋଉ ଯାଇଥିଲେ ପହରଦିନ କିଛି ଡକ୍ୟୁମେଣ୍ଟ ବ୍ୟାଙ୍କରୁ କାଢ଼ିବା ପାଇଁ କଲିକତା ପଠେଇବା ପାଇଁ ଆଉ ସେ ମୁଁ କିଛି ଘରେ ଥିଲି ଜାଣିନାହିଁ ସେବାଟେ ତାଙ୍କର କ'ଣ କଲେ ନା ବେଳ ଉଳିକି ଗାଡ଼ିର ଗାଡ଼ିଆ ଲୋକ ଆଇଲେ ତା ବାପରୁ ସେବାଟେ ଯାଇକି ବାସୁଦେବପୁରରେ ପହଞ୍ଚିଲେ ପହଞ୍ଚିକି ବାସୁଦେବପୁର ସେଠି କ'ଣ ତାଙ୍କର ପାଟିମୁଣ୍ଡ ଆସାମୀ କଲେ କରିକି ପୁଣି ସେଇ ବାଟେ ଗଲେ ଆମ ଘରକୁ ମୋ ବାପ ଘରକୁ ମୋ ଭାଇକି ନେଇକି ଆସିଲେ ଆସିକି ଏଠି ସବୁ ବସେଇଲେ ବସେଇକି ଗାଁ ଲୋକ ସବୁ ପଚାରିଲେ ବସିଲେ ବସିଲା ପରେ ସେମାନେ କହିଲେ ଯେ ଆମେ ଝିଅକୁ ମାସେ ଖଣ୍ଡେ ପାଇଁ ନମୁ ଆମର ଏକୋଇଶିଆ ପୂଜା ଆମ ନାତିର ମାସେ ଖଣ୍ଡେ ପରେ ଆଣିମୁ ଆଉ ଝିଅର ଟିକେ ମନ ପରିବର୍ତ୍ତନ ହେବ ଆସାମୀଟେ ଚଲାଇଛି ସେଇଠୁ ସମସ୍ତେ କହିଲେ ହଉ ତମେ ଯଦି ଚାହୁଁଛ ଆମର ତ ଏଣେ ଦୁନିଆ ଆଡ଼ୁ ଆସୁଛନ୍ତି ଦୁନିଆ ଆଡ଼ିକି ଯିବା ଆସିବା ହେଉଛି ଯେଉଁଟା ଦାମଟା ହେଉଛି ନା ଯଦି ଦରକାର ପଡ଼ିବ ଯଦି ଯେଉଁଠିକି ଯିବା ପାଇଁ ଆମକୁ କହିବା ଆମେ ଆଣିକି ସେଇ ମୁହୂର୍ତ୍ତରେ ଛାଡ଼ିମୁ ଏ ପ୍ରକାର ବି ସେମାନେ କହିଲେ କହିକି ଏଇଭଳିଆ କହିକି ନେଇଗଲେ ନେଇଯାଇକି ପୁଣି ତା ପରଦିନ ଦେଖିଲା ବେଳକୁ ଏଇ କେସ୍ ଏଇ ମିଡ଼ିଆ ଫିଡ଼ିଆ ଦୁନିଆ ହଲ୍ଲା କରିବ ପଇସା ପତ୍ର ଯେଉଁ 15 ଲକ୍ଷ ଟଙ୍କା ନେଇକି କିଛି ଯେଉଁ ଆପଣଙ୍କର ଶ୍ୱଶୁର ବୋହୂ ଭିତରେ କିଛି କିଛି ହେଇନି ଆଜ୍ଞା କିଛି ହେଇନି ସେଇ ପଇସା ମେଟର ନେଇକି ପୁଅ ସବୁ ଦେନଧାରୀ କରିଯାଇଥିଲା ଏଇ ଛାତ ଖଣ୍ଡେ ପକେଇଲା ଘର ଖଣ୍ଡେ କରିଥିଲା ଇନ୍ଦ୍ରାସ ମିଳିଥିଲାନି ଆଉ ତାପରେ ଆମ ଭାଇ ଭିତରେ ଗୋଟେ ଅଡ଼ଗଛ ଝଗଡ଼ା ହେଟି ହେଇଥିଲା ଜାଗା ଅଲ୍ଟନ ହେଟ ହେଲା ମୋର ଗୋଟେ ପାଇଖାନା ଥିଲା ସେମାନେ ନେଲେ ଆଉ ଏଇ ରଜ ପର୍ଯ୍ୟନ୍ତ ଆମର ଟାଇମ୍ ଥିଲା ବୋଉ ବର୍ତ୍ତମାନ ଆପଣଙ୍କ ଘରେ ରହୁଛନ୍ତି ବର୍ତ୍ତମାନ ହଁ ଏବେ ଏଇଠି ଅଛନ୍ତି ନା ନେଇ ଯାଇଛନ୍ତି ବା ଏଇ ଶୁକ୍ରବାର ଦିନ ନେଇଗଲେ ବା ତାଙ୍କ ଘରକୁ ମାସେ ପାଇଁ ସନ୍ଧ୍ୟା 7ଟା ବେଳେ ବର୍ଷା ହେଲା ଆଳୁଛି ଆମେ କହିଲୁ ଟିକେ ଅପେକ୍ଷା କର ବର୍ଷାଟାର ନା ଆଉ କେଉଁଦିନ ଆସିକି ନେବ ଗୋଟେ ଶାନ୍ତି ଶୃଙ୍ଖଳା ଭିତରେ ମାନିଲେନି କହିଲେ ନା ଆମେ ଏବେ ନେଇକି ଯିମୁ ଆମର ପରଦିନକୁ କାଲିକି ଏକୋଇଶିଆ ପୂଜା ଏଇ ସବୁ ବାଲା ବତେଇକି ତାଙ୍କ ନେଇକି ଚାଲିଗଲେ ଚାଲି ହେଇସାରିଲା ପରେ ଏଇଭଳିଆ ସବୁ ବେପାର।